ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଦେଖ, ଏପଟେ କ'ଣ ନା ଭଗବାନ କ'ଣ କହିଲେ ନା ମୋର ହଉଛି କ'ଣ, ଏ ତିନିଟା ତତ୍ତ୍ୱ ଭଗବାନ ବାହାର କରିଛନ୍ତି। ଗୋଟିଏ ହଉଛି ସତ୍ୱ, ଗୋଟେ ରଜ ଆଉ ଗୋଟେ ତମ। ତିନିଟା ଗୁଣ ଭଗବାନ ଦେଇଛନ୍ତି। ଏ କ'ଣ ପ୍ରକୃତି ଠାରୁ ଆକୁ ଜାତ କଲେ। ଏ ତିନିଟା ଗୁଣକୁ ଭଗବାନ ପ୍ରକୃତି ଠାରୁ ଜାତ କଲେ। ଯେ ଏ କ'ଣ, ଯେ ସାଧେ ସେ ପ୍ରକୃତିକୁ ଅତିକ୍ରମ କରି ସତ୍ୟ ଗୁଣକୁ ଧରନ୍ତି। ଦେଖ, ଭଗବାନ କଣ କହିଲେ ନା ମନୁଷ୍ୟାଦି ସ୍ୱରୂପ ତହିଁରୁ ଜନ୍ମେ, ସେହି ମହତ ବ୍ରହ୍ମ ମାତା ଓ କ୍ଷେତ୍ର, ମୁଁ ବୀଜଦାତା ହେତୁ ପିତା ଅଟେ। ତେଣୁକରି ସତ୍ୱ, ରଜ, ତମ ଏ ତିନି ପ୍ରକୃତିରୁ ଜାତ। ତେଣୁକରି ଯିଏ କଣ ଯେ ପ୍ରକୃତିକୁ ମାନେ, ଦେଖ, ଭଗବାନ ତିନିଟା ଗୁଣ ଯୋଉ ପ୍ରକାଶ କରିଛନ୍ତି, ସେ ତିନିଟା ଗୁଣ ଭିତରେ ସତ୍ୱ ଗୁଣଟାରେ ଟିକେ ଦୈବିକ ଗୁଣ ଦେଇଛନ୍ତି। ସତ୍ୱ, ରଜ, ତମ। ତମ ଗୁଣରେ ଅସୁର ପ୍ରକୃତି, ରଜ ଗୁଣ ବି ସେଇପରିକା, କିନ୍ତୁ ସତ୍ୱ ଗୁଣ ଇଏ ଟିକେ ଦୈବ ପ୍ରକୃତି ଅଛି। ଭଗବାନ କଣ କହୁଛନ୍ତି ଆଗକୁ ଶୁଣ। ଦେଖ, ଏହି ତିନି ଗୁଣ ମଧ୍ୟରେ ସତ୍ୱ ଗୁଣ ନିର୍ମଳ ଓ ଶ୍ରେଷ୍ଠ ଅଟେ। ଭଗବାନ କହିଛନ୍ତି, ଏ ତିନିଟା ଗୁଣ ଭିତରେ ଯେମିତି ପ୍ରତିଯୋଗିତା ଭିତରେ କିଏ ଫାଷ୍ଟ, କିଏ ସେକେଣ୍ଡ, କିଏ ଥାର୍ଡ, ସେମିତି ଇଏ ତିନିଟା ଗୁଣରେ କଣ ଶ୍ରେଷ୍ଠ ନା ସତ୍ୱ ଗୁଣ ହଉଛି ଟିକେ ଶ୍ରେଷ୍ଠ। ଏହି ସତ୍ୱଗୁଣ ବାଦଶୂନ୍ୟ, ଶାନ୍ତିପ୍ରିୟ, ସର୍ବଦା ଆନନ୍ଦ, ସୁଖ ଓ ସ୍ୱଚ୍ଛ ଜ୍ଞାନ ଦିଏ। ତୃଷ୍ଣା ଓ ଆସକ୍ତି ଏ ଦୁହେଁ ରଜଗୁଣରୁ ଜାତ। ଦେଖ, ତୃଷା ଓ ଆସକ୍ତି, ଆମେ ଯୋଉ ଆଗକୁ ଆଗକୁ ଲୋଭ କରୁଛେ, ଏଇଟା କାହାଠାରୁ ଜାତ ନା ରଜଗୁଣରୁ ଜାତ। ଅପ୍ରାପ୍ତ ଦ୍ରବ୍ୟ ପାଇବା ଓ ପ୍ରାପ୍ତ ଦ୍ରବ୍ୟ ସାଇତି ରଖିବା କର୍ମ ବନ୍ଧନରେ ପଡି ମୋହିତ ହୁଅନ୍ତି। ଜାଣିପାରିଲ ଏସବୁ କଣ ନା ଏହି ତ୍ରିଗୁଣଙ୍କ ମଧ୍ୟରେ ନିର୍ମଳ ଭାବେ ସତ୍ୱ ଧରେ। ତେଣୁ ଏ ପ୍ରକାଶକ ହୋଇ ଶାନ୍ତି ଗୁଣକୁ ଧରିଥାଇ। ଏଣୁ ଏ ଜୀବକୁ ନେଇଣ ସୁଖ ସଙ୍ଗେ କରେ ମିଳନ। ଏ ସତ୍ୱ ଗୁଣ ବାଦ ଶୂନ୍ୟ, ତେଣୁ ତାହାର ସୁଖ ଜାଣ। ତାପରେ ଜ୍ଞାନ ସଙ୍ଗେ ନିଏ ଆହେ ଅନଘୟା ନିଶ୍ଚୟ। ଯେ ଦ୍ରବ୍ୟ ଆଗ୍ରହ ଜନ୍ମଇ, ତୃଷ୍ଣା ତାହାର ନାମ ହୋଇ। ଯେବେ ଦ୍ରବ୍ୟରେ ଲୋଭ ହୁଏ, ତାହାକୁ ଆସକ୍ତି ଯେ ହୁଏ। ଜୟ ଜଗନ୍ନାଥ।